ପ୍ରଥମେ ମୁଁ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି ମୋର ବନ୍ଧୁ ଅବରଜ ତୁଲ୍ୟ କମଳା ପ୍ରସାଦ ମହାପାତ୍ରଙ୍କୁ। କାରଣ ଦାନାର ତୋବଡ଼ା ମୁଁ ବି ପଢ଼ିଛି ଏବଂ ସିଏ ତାର ଯେମିତି ତନ୍ନ ତନ୍ନ କରି ବ୍ୟାଖ୍ୟା କଲେ ତାର ତୁଳନା ନାହିଁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତେଣୁ ସିଏ ମାନେ ଚର୍ବିତ ଚର୍ପଣ କରିବା ପାଇଁ ମୁଁ ଆଉ ଚାହୁଁନି। ସିଏ ଯୋଉ ଯୋଉ ଜିନିଷ ସବୁ କହିଥିଲେ ତାକୁ ପୂର୍ଣ୍ଣ ପ୍ରାଣରେ ମୁଁ ସମର୍ଥନ କରୁଛି। ଏବଂ ଆମର ନାୟକ ବାବୁ ଯାହା କହିଲେ, ତିନିଟା ଦୃଷ୍ଟିରୁ ତାଙ୍କର ଅଭିଜ୍ଞତା ରହିଛି, ପ୍ରଶାସକ ଦୃଷ୍ଟିରୁ ଆଉ ଶିକ୍ଷାବିତ ଦୃଷ୍ଟିରୁ ଆଉ ଅନ୍ୟାନ୍ୟ ଦୃଷ୍ଟିରୁ, ତାକୁ ବି ମୁଁ ସମର୍ଥନ କରୁଛି। ଏବଂ ପୁଣି ଥରେ ଧନ୍ୟବାଦ ଦଉଛି ଯେ ଯୋଉଭଳି ଭାବରେ ସିଏ ଏ ଦାନାର ତୋବଡ଼ାକୁ ବ୍ୟାଖ୍ୟା କଲେ ଏବଂ ସେଇଥିରେ ଯାହା ସବୁ ମଞ୍ଜି ରହିଛି ତାକୁ ଆମ ଆଗରେ ଉପସ୍ଥାପନ କଲେ, ସେଇଥିପାଇଁ ମୁଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦଉଛି। ଏବଂ ମନେ ରଖନ୍ତୁ, ସେ ଯାହା ସବୁ କହିଗଲେ ତାକୁ ମୁଁ ଚର୍ବିତ ଚର୍ପଣ କରିବାକୁ ଚାହୁଁନି। ତେଣୁ ମୋର ହେଲା ଯେ ଯେତେବେଳେ ଜଣେ ଅପରାଧୀ ନିଜକୁ ନିରପରାଧ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ଲୋକଙ୍କୁ ଭୁଲେଇବା ପାଇଁ ସେ ଆଉ କିଛି ପ୍ରାସଙ୍ଗିକ କାର୍ଯ୍ୟ ହଉ ବା ଅପ୍ରାସଙ୍ଗିକ ହଉ, କିଛି କାର୍ଯ୍ୟରେ ସେ ହାତ ବଢ଼ାଏ। ଯେତେବେଳେ ମାନେ ଉଦାହରଣ ସ୍ୱରୂପ ମୁଁ ଜାଣିଛି ଯେ ଆମର ସରକାର ଭାଷା ଆନ୍ଦୋଳନକୁ ଚାପି ଦେବା ପାଇଁ ଏଇ ଯୋ ଭାଷା ପ୍ରତିଷ୍ଠାନ, ଆପଣଙ୍କର ଏଇ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ, ଏମିତି ଅନେକ କାର୍ଯ୍ୟ ହାତକୁ ନେଇଛନ୍ତି। କିନ୍ତୁ ମୋ ଦୃଷ୍ଟିରେ ସେ ଯୋ ଦାନ, ସେ ଦାନର ବା ଅବଦାନ, ସେ ଦାନ ତାର କିଛି ବିଶେଷ କିଛି ଗୁରୁତ୍ୱ ନାହିଁ ବା ମୂଲ୍ୟ ନାହିଁ। କାହିଁକି ନା ସେ ଦାନ ହଉଛି ଗୋରୁ ମାରି ଜୋତା ଦାନ ଦେଲା ଭଳିଆ। ତେଣୁ ଆମକୁ ଆମେ କହୁଛୁ ଯେ ଆମକୁ ସେଇ ଜୋତା ଦରକାର ନାହିଁ, ଜୋତା ଦାନ ଦରକାର ନାହିଁ, ଆଉ ଗୋରୁ ମାରିବା ବନ୍ଦ କରନ୍ତୁ। ଆମର ମୂଳ ଲକ୍ଷ୍ୟ ହେଲା ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ, ଅଫିସିଆଲ ସ୍ତରରେ, ଏଇ ଯୋ କାର୍ଯ୍ୟାଳୟ ମାନଙ୍କରେ କେମିତି ବ୍ୟବହାର କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ମାତା ମାତୃଭାଷା ମାତୃଭୂମି ତିନି ସ୍ୱର୍ଗୁ ଗରିଅଶି ସ୍ୱର୍ଗୁ ଗରିଅଶି ନୈସର୍ଗ ଦାୟିନୀ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଯାହା ଯାହା ସବୁ ଘଣ୍ଟ ଘୋଡ଼େଇବା ପାଇଁ ସରକାର କରୁଛନ୍ତି ସେଥିରେ ଆବଶ୍ୟକତା ନାହିଁ ଆମର ବିଶେଷ। ଆମର ମୂଳ ଲକ୍ଷ୍ୟ ହେଲା ଯେ ଭାଷା ଆନ୍ଦୋଳନ ମାନଙ୍କର ଯୋଉଟା ମୂଳ ଲକ୍ଷ୍ୟ, ସେଇ ମୂଳ ଲକ୍ଷ୍ୟ ହେଲା କାର୍ଯ୍ୟାଳୟରେ ଓଡ଼ିଆ ସରକାରୀ ଭାଷା ରୂପେ ଗ୍ରହଣ କରାଯାଉ। ଏବଂ ଏଇ ଗ୍ରହଣ କରିବା ଭିତରେ କି ଅସୁବିଧା ଅଛି ମୁଁ ବୁଝିପାରୁନି। ଆପଣମାନେ ହୁଏତ ଯେ ଜାଣିପାରୁଥିବେ ଯେ ଯାହା ଆମର ମାନେ ପୂର୍ବ ବକ୍ତା ଯାହା ଆଲୋଚନା କଲେ, ସେଥିରେ ଷଡ଼ଯନ୍ତ୍ର ଥାଉ କି ଯୋଉମାନେ ଭାଷା ଆନ୍ଦୋଳନକାରୀ ହିସାବରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେମାନଙ୍କର ଛୁରିକାଘାତ ହଉ ବା ଯାହା ହଉ, ଆମକୁ ସେସବୁ କ'ଣ ବିଶେଷ କିଛି ମାନେ ଅସୁବିଧାରେ ପକେଇବନି। ଆମକୁ ଅସୁବିଧାରେ ପକେଇବ ସରକାର ଯଦି ଆମର ଓଡ଼ିଆ ଭାଷା ମାଧ୍ୟମରେ କାର୍ଯ୍ୟାଳୟର ସବୁ କାର୍ଯ୍ୟ ସମ୍ପାଦନ ନ କରିବା ପାଇଁ ଆଗେଇ ନ ଆସନ୍ତି। ତେଣୁ ମୁଁ ସୁବାସ ବାବୁଙ୍କୁ କହିବି, ଧନ୍ୟବାଦ ଦେବି ଯେ ଦାନାର ତୋବଡ଼ା ଲିଖିଲେ ସେ ସମସ୍ତ ତାକୁ ତନାଘନା କରି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେଥିରେ ସବୁ ଦେଲେ, ଅକାଟ୍ୟ ଯୁକ୍ତି, ସେଥିରେ କିଛି କହିବାର ନାହିଁ। କିନ୍ତୁ ମନେ ରଖନ୍ତୁ ସୁବାସ ବାବୁ, ଆମର ନିଶ୍ଚିତ ଭାବରେ ଯୋଉଟା ସତ୍ୟ, ଯୋଉଟା ଜନସ୍ୱାର୍ଥ ବିରୋଧୀ ନୁହେଁ, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆଉ ଆପଣ ହତାଶ ହେବାର କିଛି ନାହିଁ,
ଆପଣଙ୍କ ପଛରେ ହଜାର ହଜାର ଓଡ଼ିଆ ପ୍ରେମୀ ଅଛନ୍ତି, ମାତୃଭାଷା ପ୍ରେମୀ ଅଛନ୍ତି। ନିଶ୍ଚିତ ଭାବରେ 1896 ଦିନ ହେଲା ଯଦି ଆପଣ ଆନ୍ଦୋଳନ ଚଳେଇଛନ୍ତି, ସେ ଆନ୍ଦୋଳନ ନିଶ୍ଚୟ ଫଳବତୀ ହେବ। ଏବଂ ମୁଁ ପୁଣି ଥରେ କହିଲି ଯେ ମାନେ ଯାହା ସବୁ କାର୍ଯ୍ୟ କରୁଛନ୍ତି ସେ ଦୋଷକୁ ଘୋଡ଼ାଇବା ପାଇଁ, ଅପରାଧୀ ନିରପରାଧ ପ୍ରମାଣ କରିବା ପାଇଁ ଯେଉଁ ଦୋଷକୁ ଘୋଡ଼ାଇବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି, ସେସବୁ କିଛି ନୁହଁ ଯେ ଗୋରୁ ମାରି ଜୋତା ଦାନ କଲା ଭଳି। ତେଣୁ ମୁଁ ଏତିକି କହିବି ଯେ ଆମେ ସମସ୍ତେ ଯେଉଁମାନଙ୍କର ଭାଷା ପ୍ରତି ଅବଦାନ ରହିଛି, ଯେଉଁମାନେ ଭାଷା ଆନ୍ଦୋଳନର ପତାକା ଉତ୍ତୋଳନ କରି ଚାଲିଛନ୍ତି, ଯେଉଁମାନେ ଓଡ଼ିଶା ଓଡ଼ିଆ ଭାଷାକୁ ନିଜର ଦେଶ ଏବଂ ଭାଷା ବାଲି ବୋଲି ମାନେ ମନେ କରି ଚାଲିଛନ୍ତି, ସେମାନେ ହତାଶ ହେବାର କିଛି ନାହିଁ। ଆଜି ନହେଲେ କାଲିକି ଆମେ ନିଶ୍ଚୟ ଆମର ଦାବି ହାସଲ କରିପାରିବା। କାରଣ ଧୂଆଁ କେତେ ସମୟ ଧରି ଅଗ୍ନିର ଜ୍ୟୋତିକୁ ସେ ମାନେ ଦୂରେଇ ରଖିବ, ମାନେ ଲୋପ କରିଦେବ ବା ପ୍ରକାଶ ନ କରିବ? ନିଶ୍ଚିତ ଭାବରେ 2 ମିନିଟ 4 ମିନିଟ ତାପରେ ତ ଜ୍ୟୋତି ବାହାରିବ ନା ଅଗ୍ନିର। ତେଣୁ ସୁଭାଷ ବାବୁ ଅଗ୍ନି ଭଳି ତେଜମୟ, ଆପଣଙ୍କର ଜୀବନ ସେଇଭଳି ପ୍ରଜ୍ୱଳିତ ହଉ। ଆଉ ଜନସ୍ୱାର୍ଥ ବିରୋଧୀ ଯିଏ କାର୍ଯ୍ୟ କଲେ ସିଏ ଯିଏ ହଉ ନା କାହିଁକି, ଆପଣ ଆଗେଇ ଆସନ୍ତୁ। ଆଉ ଦେଶ ଓଡ଼ିଶାବାସୀ ଓଡ଼ିଆ ପ୍ରେମୀ ଭାଷା ପ୍ରେମୀ ସମସ୍ତେ ଆମେ ଆପଣଙ୍କ ପଛରେ ଅଛୁ। ଧନ୍ୟବାଦ।